ଦଲିଦେଲା ବଣୁଆ ହାତୀ, ଜଣଙ୍କ ଶୋଚନୀୟ ମୃତ୍ୟୁ, ଅନ୍ୟ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଯାହା ମିଳିଥିବା ଖବର ଅନୁସାରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଝନିଆପାଲି ଏ ଗାଁରେ ଏପରି ଏକ ଘଟଣା ଘଟିଛି। ଏ ଶ୍ରମିକ ଭାବେ କାମ କରୁଥିବା ଜଣେ ଶ୍ରମିକ ଶିବିଲାଲ ସୁନା ନାମକ ଜଣେ ଶ୍ରମିକ ତାକୁ ହାତୀ ତଳି ଦେଇଛି। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି। ତେବେ ଅନ୍ୟ ଜଣେ ମଧ୍ୟ ଗୁରୁତର ଥିବା ଯାହା ରିପୋର୍ଟ ଆସୁଛି, ତେବେ ତାଙ୍କର ଅବସ୍ଥା ମଧ୍ୟ ଅଶୋଚନୀୟ ଥିବା ଜଣାଯାଇଛି। ବିଗତ ଦୁଇ ଦିନ ହେଲା ଅତରା ଏବଂ ଭେଡ଼େନ ବ୍ଲକ ଅଞ୍ଚଳରେ ଏ ହାତୀର ଯେଉଁ ଭାବରେ ପଳେଇ ଆସିଛନ୍ତି ବଣୁଆ ହାତୀ, ତାକୁ ନେଇ ଦେଖାଦେଇଛି ଏ କୋକୁଆ ଭୟ ଏବଂ ଜନସାଧାରଣଙ୍କ ମଧ୍ୟରେ ଏ ଭୟ ସୃଷ୍ଟି ହୋଇଛି। ଗତକାଲିଠାରୁ ଇଏ ଯେଉଁ ଦେଖାଦେଇଥିଲା ଭୟ ଆଜି ଏ କରୁଣ ପରିଣତି ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଛନ୍ତି।